ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଏମିତି କରୁଥାନ୍ତୁ। ଆଜି ମୁଁ କରିବାକୁ ଯାଉଛି ଡ୍ରାଏ କୋବି ଚିଲି। ଦେଖନ୍ତୁ ମୁଁ କେମିତି ବନାଉଛି, ସେମିତି ବନେଇବେ ପୁରା ଭଲ ଭାବରେ। ପ୍ରଥମେ କୋବିକୁ କାଟି ନେଇଥିବେ ଏମିତି ଛୋଟ ଛୋଟ, ତାପରେ ଅଦା ରସୁଣ ପେଷ୍ଟ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଲର୍, ଜିରା ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇ ଦେବେ। ଏମିତି ଦେଖାଯିବ ପୁରା। ତାପରେ କର୍ଣ୍ଣଫ୍ଲୋର୍ ପକେଇଦେବେ, କୋବି ଦେଖି କର୍ଣ୍ଣଫ୍ଲୋର୍ ଦେବେ। ଏମିତି ଦେଖାଯିବ। ତାପରେ ଗରମ କରେଇରେ ତେଲ ପକେଇଦେବେ। ତେଲ ଗରମ ହେଲା ପରେ କୋବି ଗୁଡ଼ାକ ଛାଣିଦେବେ। ଦେଖନ୍ତୁ କେମିତି ବନଉଛି, ସେମିତି ପୁରା ଭଲ ଭାବରେ ବନେଇବେ। ତାପରେ କରିବେ, କେମିତି ହେଉଛି ଦେଖିବେ, ଖାଇବେ। ଏମିତି ଛାଣି ଗୋଲ୍ଡେନ୍ କଲର୍ ଛାଣି ସାରିଲା ପରେ ଉଠେଇ ନେବେ ତେଲରୁ। ଛାଣି ସାରିଲା ପରେ ଭଲ ଭାବରେ ପିଆଜ କ୍ୟାପ୍ସିକମ୍କୁ କାଟି ନେବେ ଏମିତି ଛୋଟ ଛୋଟ ଭାବରେ। ଲଙ୍କା ଦେଖିକି ଦେବେ, ଆପଣ ଯେମିତି ଖାଆନ୍ତି ଲଙ୍କା। ଅଦା ରସୁଣ ଏମିତି ଛୋଟ ଛୋଟ କରି କାଟି ନେବେ। ଗୋଟେ ବାଉଲରେ କଲର୍ ଆଉ ଟମାଟୋ ସସ୍ ପାଣି ଦେଇକି ଗୋଳେଇ ନେବେ। କରେଇରେ ଗରମ ତେଲରେ ପିଆଜ ଦେଇଦେବେ। ପିଆଜ ଟିକେ ହାଲକା ଭାଜି ହେଇସାରିଲା ପରେ କ୍ୟାପ୍ସିକମ୍ ପକେଇଦେବେ ଆଉ ଲଙ୍କା ବି ପକେଇଦେବେ। କ୍ୟାପ୍ସିକମ୍ ଲଙ୍କାକୁ ଭଲ ଭାବରେ ଚଲେଇ ଦେବେ। କ୍ୟାପ୍ସିକମ୍ ଆଉ ଲଙ୍କା ଭାଜି ହେଇସାରିଲା ପରେ ଏମିତି ଦେଖନ୍ତୁ, ଭାଜି ହେଇସାରିଲା ପରେ ଅଦା ରସୁଣ ଯେ କଟା ରଖିଥିବେ ପକେଇଦେବେ, ଟିକେ ଭାଜିଦେବେ। ବାସ୍ନାଟା ବେଶୀ ହେବନି ଅଦା ରସୁଣ। ତାପରେ ସେ ବାଉଲରେ ରଖିଦେବେ ଯେ ସସ୍ ଆଉ କଲର୍, ସେଇଟା ସବୁ ଢାଳିଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଲଙ୍କା ଗୁଣ୍ଡ ବି ଦେଇପାରନ୍ତି, ଗରମ ମସଲା ଟିକେ ପକେଇଦେବେ। ତାପରେ ଭଜା କୋବିକୁ ସବୁ ପକେଇଦେବେ, ଚଲେଇ ଦେବେ ପାଣି ମରିବା ପର୍ଯ୍ୟନ୍ତ। ପାଣି ମରି ସାରିଲା ପରେ ଟିକେ ମେଥି ପତ୍ର ପକେଇଦେବେ, ପୁଣି ଚଲେଇବେ। ହେଇଗଲା କୋବି ଚିଲି ଡ୍ରାଏ। ଦେଖନ୍ତୁ କେମିତି ହେଇଛି। Like subscribe please.